Welcome to Dreamy Future. Basic English sentences practice. Let's start. ମୁଁ ଦୁଃଖିତ ଏହାକୁ ଆମେ ଇଂଲିଶରେ କହିବା I am sorry. I am sorry. ମୁଁ ବହୁତ ଦୁଃଖିତ ଏହାକୁ ଇଂଲିଶରେ କହିବା I am very sorry. I am very sorry. ତୁମେ ଭଲ ଏହାକୁ ଇଂଲିଶରେ କହିବା You are nice. You are nice. ତୁମେ ବହୁତ ଭଲ ଏହାକୁ ଇଂଲିଶରେ କହିବା You are very nice. You are very nice. ମନେ କର ସେମିତି ଏହାକୁ ଇଂଲିଶରେ କହିବା Suppose that. Suppose that. ନେକ୍ସଟ ହେଲା ମୁଁ ଭଲ ଅଛି ଏହାକୁ ଇଂଲିଶରେ କହିବା I am fine. I am fine. ଯତ୍ନ ନିଅ ଏହାକୁ ଇଂଲିଶରେ କହିବା Take care. Take care. ଆଉ ଥରେ ଧନ୍ୟବାଦ ଏହାକୁ ଇଂଲିଶରେ କହିବା Thanks again. Thanks again. ମୁଁ ତୁମର ଏହାକୁ ଇଂଲିଶରେ କହିବା I am yours. I am yours. ପରେ ଦେଖା ହେବ ଏହାକୁ ଆମେ ଇଂଲିଶରେ କହିବା See you later. See you later. ମୁଁ ତୁମକୁ ଭଲ ପାଏ ଏହାକୁ ଇଂଲିଶରେ କହିବା I love you. I love you. ନେକ୍ସଟ ହେଲା ମୁଁ ତୁମକୁ ମନେ ପକାଏ ଏହାକୁ ଇଂଲିଶରେ କହିବା I miss you. I miss you. ତୁମେ ଫାଙ୍କା ଅଛ କି ଏହାକୁ ଇଂଲିଶରେ କହିବା Are you free? Are you free? ମୁଁ ତୁମକୁ ଘୃଣା କରେ ଏହାକୁ ଇଂଲିଶରେ କହିବା I hate you. I hate you. ତାହା ଭୟଙ୍କର ଅଟେ ଏହାକୁ ଇଂଲିଶରେ କହିବା That's terrible. That's terrible. ଏହାକୁ ଭୁଲିଯାଅ ଏହାକୁ ଆମେ ଇଂଲିଶରେ କହିବା Forget it. Forget it. ନେକ୍ସଟ ହେଲା କିଛି ଅସୁବିଧା ନାହିଁ ଏହାକୁ ଆମେ କହିବା No problem. No problem. ନେକ୍ସଟ ହେଲା ବହୁତ ଭଲ ଏହାକୁ କହିବା Very good. ବହୁତ ଭଲକୁ ଇଂଲିଶରେ କହିବା Very good. ଶୀଘ୍ର ଭଲ ହୁଅ ଏହାକୁ ଆମେ ଇଂଲିଶରେ କହିବା Get well soon. Get well soon. କ'ଣ ଚାଲିଛି ଏହାକୁ ଇଂଲିଶରେ କହିବା What's up. କ'ଣ ଚାଲିଛିକୁ ଇଂଲିଶରେ କହିବା What's up. ସବୁ ଭଲ ଏହାକୁ ଇଂଲିଶରେ କହିବା Everything is fine. Everything is fine. ତୁମେ ବିଳମ୍ବ କରୁଛ ଏହାକୁ ଇଂଲିଶରେ କହିବା You are getting late. You are getting late. ସେ କିଏ ଏହାକୁ କହିବା Who is she? Who is she? ସେ ଲୋକ କିଏ ଏହାକୁ କହିବା Who is that man? Who is that man? ସେ ରାଗିଗଲେ ଏହାକୁ ଇଂଲିଶରେ କହିବା He got angry. He got angry. ସେ ଆକର୍ଷଣୀୟ ଏହାକୁ ଇଂଲିଶରେ କହିବା She is attractive. She is attractive. ସେ ଖୁସି ଅଛନ୍ତି ଏହାକୁ ଇଂଲିଶରେ କହିବା He is happy. He is happy. କେବେ ନୁହେଁ ଏହାକୁ ଇଂଲିଶରେ କହିବା No way. କେବେ ନୁହେଁକୁ ଇଂଲିଶରେ କହିବା No way. କିଛି ଚିନ୍ତା ନାହିଁ ଏହାକୁ ଇଂଲିଶରେ କହିବା No worries. No worries. ମୁଁ ବହୁତ ଖୁସି ଏହାକୁ ଇଂଲିଶରେ କହିବା I am so happy. I am so happy. ମୁଁ ସହମତ ଏହାକୁ ଇଂଲିଶରେ କହିବା I agree. ମୁଁ ସହମତକୁ କହିବା I agree. ସେ ସାହସୀ ଥିଲେ ଏହାକୁ ଇଂଲିଶରେ କହିବା He was brave. He was brave. ସେ ଏକୁଟିଆ ଥିଲେ ଏହାକୁ ଇଂଲିଶରେ କ'ଣ କହିବା He was alone. He was alone. ରାଗ ନାହିଁ ଏହାକୁ ଇଂଲିଶରେ କହିବା Don't be angry. Don't be angry. ଭିତରକୁ ଆସ ଏହାକୁ ଇଂଲିଶରେ କହିବା Come in. ଭିତରକୁ ଆସକୁ କହିବା Come in. ତୁମେ ଆସିପାରିବ କି ଏହାକୁ ଇଂଲିଶରେ କହିବା Can you come? Can you come? ମୁଁ ଦେଖିପାରିବି କି ଏହାକୁ କହିବା
କ୍ୟାନ୍ ଆଇ ସି, କ୍ୟାନ୍ ଆଇ ସି। ଆସନ୍ତାକାଲି ଆସ, ଏହାକୁ ଇଂଲିଶ କହିବା କମ୍ ଅନ୍ ଟୁମୋରୋ, କମ୍ ଅନ୍ ଟୁମୋରୋ। ତୁମେ କ'ଣ ପାଗଳ, ଏହାକୁ ଇଂଲିଶ କହିବା ଆର୍ ୟୁ ମ୍ୟାଡ୍, ଆର୍ ୟୁ ମ୍ୟାଡ୍। ମୋତେ ଦେଖିବାକୁ ଦିଅ, ଏହାକୁ ଇଂଲିଶ କହିବା ଲେଟ୍ ମି ଚେକ୍, ଲେଟ୍ ମି ଚେକ୍। ହଇରାଣ କର ନାହିଁ, ଏହାକୁ ଇଂଲିଶ କହିବା ଡୁ ନଟ୍ ଡିଷ୍ଟର୍ବ, ଡୁ ନଟ୍ ଡିଷ୍ଟର୍ବ। ଶୀଘ୍ର ଆସ, ଏହାକୁ ଇଂଲିଶ କହିବା କମ୍ କୁଇକଲି, ଶୀଘ୍ର ଆସକୁ କହିବା କମ୍ କୁଇକଲି। ଏହା ନୂଆ ଅଟେ, ଏହାକୁ ଇଂଲିଶ କହିବା ଇଟ୍ ଇଜ୍ ନ୍ୟୁ, ଇଟ୍ ଇଜ୍ ନ୍ୟୁ। ଆମେ ଏବେ ଖୁସି ଅଛୁ, ଏହାକୁ ଇଂଲିଶ କହିବା ୱି ଆର୍ ହ୍ୟାପି ନାଉ, ୱି ଆର୍ ହ୍ୟାପି ନାଉ। ତୁମେ ଏବେ ଯାଇପାର, ଏହାକୁ ଇଂଲିଶ କହିବା ୟୁ ମେ ଗୋ ନାଉ, ୟୁ ମେ ଗୋ ନାଉ। ଆସିଥିବାରୁ ଧନ୍ୟବାଦ, ଏହାକୁ କହିବା ଥ୍ୟାଙ୍କସ୍ ଫର୍ କମିଂ, ଥ୍ୟାଙ୍କସ୍ ଫର୍ କମିଂ। କିପରି କହିବ, ଏହାକୁ ଇଂଲିଶ କହିବା ହାଉ ଟୁ ସେ, ହାଉ ଟୁ ସେ। ମୁଁ ଏହା ପସନ୍ଦ କରେନି, ଏହାକୁ ଇଂଲିଶ କହିବା ଆଇ ଡୋଣ୍ଟ ଲାଇକ୍ ଇଟ୍, ଆଇ ଡୋଣ୍ଟ ଲାଇକ୍ ଇଟ୍। ଏହା ବହୁତ ଶସ୍ତା, ଏହାକୁ କହିବା ଇଟ୍ସ ଭେରି ଚିପ୍, ଇଟ୍ସ ଭେରି ଚିପ୍। ତୁମର କିଛି ଦରକାର କି, ଏହାକୁ ଇଂଲିଶ କହିବା ଡୁ ୟୁ ନିଡ଼୍ ଏନିଥିଙ୍ଗ, ଡୁ ୟୁ ନିଡ଼୍ ଏନିଥିଙ୍ଗ। ତୁମେ ଏଠାକୁ କାହିଁକି ଆସିଛ, ଏହାକୁ ଆମେ ଇଂଲିଶ କହିବା ହ୍ୱାଇ ଆର୍ ୟୁ କମ୍ ହିଅର୍, ହ୍ୱାଇ ଆର୍ ୟୁ କମ୍ ହିଅର୍। କିଛି ଭୁଲ ଅଛି କି, ଏହାକୁ ଇଂଲିଶ କହିବା ଇଜ୍ ସମଥିଙ୍ଗ ରଙ୍ଗ, ଇଜ୍ ସମଥିଙ୍ଗ ରଙ୍ଗ। ନେକ୍ସଟ ହେଲା ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହାକୁ ଇଂଲିଶ କହିବା ଦିସ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ, ଦିସ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ତୁମେ ବହୁତ ସୁନ୍ଦର, ଏହାକୁ ଇଂଲିଶ କହିବା ୟୁ ଆର୍ ଭେରି ବିୟୁଟିଫୁଲ୍, ୟୁ ଆର୍ ଭେରି ବିୟୁଟିଫୁଲ୍। ତୁମେ କାମ ଶେଷ କରିଛ କି, ଏହାକୁ କହିବା ଡିଡ୍ ୟୁ ଫିନିଶ୍ ଦ ଜବ୍, ଡିଡ୍ ୟୁ ଫିନିଶ୍ ଦ ଜବ୍। ମୁଁ ବହୁତ ଉତ୍ସାହିତ, ଏହାକୁ ଇଂଲିଶ କହିବା ଆଇ ଆମ୍ ସୋ ଏକ୍ସାଇଟେଡ଼୍, ଆଇ ଆମ୍ ସୋ ଏକ୍ସାଇଟେଡ଼୍। ତୁମ ପରିବାର ସହିତ ଆସ, ଏହାକୁ ଇଂଲିଶ କହିବା କମ୍ ୱିଥ୍ ୟୋର୍ ଫ୍ୟାମିଲି, କମ୍ ୱିଥ୍ ୟୋର୍ ଫ୍ୟାମିଲି। ତ ଦର୍ଶକ ବନ୍ଧୁ, ଆମେ ଆଜି କେତେକ ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସେସ୍ ଗୁଡ଼ିକୁ ପ୍ରାକ୍ଟିସ୍ କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।